ନମସ୍କାର ଚାଷୀ ଭାଇ ଓ ଭଉଣୀମାନେ, ଆପଣ ଦେଖୁଛନ୍ତି ଖବର ଦର୍ପଣ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ଆଜିର ଏହି ବିଶେଷ ପାଣିପାଗ ଖବର ସମ୍ପୂର୍ଣ୍ଣ ଭାବେ ଆପଣମାନଙ୍କ ପାଇଁ। ଚାଲନ୍ତୁ ଜାଣିବା 4 ଅଗଷ୍ଟ ଜୁଲାଇ ଶୁକ୍ରବାରରେ କେଉଁ ଜିଲ୍ଲାରେ କେମିତି ପାଗ ରହିବ ଏବଂ କୃଷି କାମରେ କେଉଁ ସାବଧାନତା ଅବଲମ୍ବନ କରିବା ଉଚିତ। ତା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଏମିତି ପ୍ରତିଦିନ ପାଣିପାଗର ସଠିକ୍ ସୂଚନା ପାଇପାରିବେ। ତ ଚାଲନ୍ତୁ ଜାଣିବା ଆଗକୁ କେମିତି ରାଜ୍ୟର ପାଣିପାଗ ରହୁଛି। ତ ଦର୍ଶକ ବନ୍ଧୁ, ଆପଣଙ୍କ ସୁବିଧା ପାଇଁ ଆମେ ଏହି ପାଣିପାଗ ମାନଚିତ୍ରକୁ ନେଇ ସମ୍ପୂର୍ଣ୍ଣ ତଥ୍ୟ ଦେବୁ, ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣ ଦେଖନ୍ତୁ, ଆପଣ ଦେଖୁଥିବା ଏହି ମାନଚିତ୍ରଟି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ଦିନ 5ର ପାଣିପାଗ ଚେତାବନୀ। ଏହି ଚେତାବନୀ 14 ଅଗଷ୍ଟ 2026 ସକାଳ 8:30ରୁ 15 ଅଗଷ୍ଟ ସକାଳ 8:30 ପର୍ଯ୍ୟନ୍ତ ପାଇଁ ଦର୍ଶାଯାଇଛି। ପ୍ରଥମେ ଆସନ୍ତୁ ଜାଣିବା ମାନଚିତ୍ରରେ ଥିବା କମଳା ରଙ୍ଗର ଅଞ୍ଚଳ ବିଷୟରେ। କମଳା ରଙ୍ଗ ଅର୍ଥାତ୍ ଏହି ଅଞ୍ଚଳରେ ବିଚ୍ଛିନ୍ନ ଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମାନଚିତ୍ର ଅନୁସାରେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ ଏହି ଚେତାବନୀ ଦେଖାଯାଉଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଅନ୍ୟାନ୍ୟ ପାଣିପାଗ ପରିସ୍ଥିତି ଦେଖାଦେଇପାରେ। ଏହି ସମୟରେ ଏହି ଅଞ୍ଚଳର ଲୋକମାନେ ବିଶେଷ ସତର୍କ ରହିବା ଆବଶ୍ୟକ। ପ୍ରବଳ ବର୍ଷା ହେଲେ ତଳିଆ ଅଞ୍ଚଳରେ ପାଣି ଜମିବା, ରାସ୍ତାରେ ଜଳାବଦ୍ଧତା ଏବଂ ଯାତାୟାତରେ ସମସ୍ୟା ହୋଇପାରେ। ଏବେ ଆସନ୍ତୁ ହଳଦିଆ ରଙ୍ଗ ଥିବା ଜିଲ୍ଲାଗୁଡ଼ିକ ଉପରେ ନଜର ପକାଇବା। ହଳଦିଆ ରଙ୍ଗର ଅପାଇବା ହଳଦିଆ ରଙ୍ଗର ଅର୍ଥ ହେଉଛି ବିଚ୍ଛିନ୍ନ ଭାବରେ ପ୍ରବଳ ବର୍ଷାର ସମ୍ଭାବନା। ମାନଚିତ୍ରରେ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଏବଂ କନ୍ଧମାଳ ସମେତ କିଛି ଅଞ୍ଚଳ ହଳଦିଆ ରଙ୍ଗରେ ଦେଖାଯାଉଛି। ଏହି ଜିଲ୍ଲାଗୁଡ଼ିକର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ତେଣୁ ବର୍ଷା ସମୟରେ ଅନାବଶ୍ୟକ ଭାବେ ଖୋଲା ସ୍ଥାନରେ ରହିବାଠାରୁ ଦୂରେଇ ରହିବା ଭଲ। ବର୍ତ୍ତମାନ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଚେତାବନୀ ଉପରେ ନଜର ପକାଇବା। ମାନଚିତ୍ରରେ ଅନେକ ଜିଲ୍ଲାରେ ବଜ୍ରପାତର ଚିହ୍ନ ଦେଖାଯାଉଛି। ଏହାର ଅର୍ଥ ହେଉଛି କିଛି ସ୍ଥାନରେ ବଜ୍ରପାତ ସହିତ ଘଡ଼ଘଡ଼ି ଏବଂ ଝଡ଼ ବର୍ଷା ହୋଇପାରେ। ବଜ୍ରପାତ ସମୟରେ ବିଶେଷ ସତର୍କତା ଆବଶ୍ୟକ। ଖୋଲା ପଡ଼ିଆ, ଗଛ ତଳେ କିମ୍ବା ଏକାକୀ ଉଚ୍ଚ ସ୍ଥାନରେ ଠିଆ ହେବାଠାରୁ ଦୂରେଇ ରୁହନ୍ତୁ। ଘର ଭେଇ ରୁହନ୍ତୁ। ଘର ଭିତରେ ରହିବା ସବୁଠାରୁ ସୁରକ୍ଷିତ। ବର୍ଷା ଓ ବଜ୍ରପାତ ସମୟରେ ବିଦ୍ୟୁତ୍ ଉପକରଣ ବ୍ୟବହାରରେ ମଧ୍ୟ ସାବଧାନ ରୁହନ୍ତୁ। ମାନଚିତ୍ରରେ ଆଉ ଏକ ଚିହ୍ନ ରହିଛି, ଯାହା 30ରୁ 400 କିଲୋମିଟର ପ୍ରତି ଘଣ୍ଟା ବେଗର ଝଡ଼ ପବନକୁ ସୂଚାଉଛି। ତେଣୁ ଯେଉଁ ଅଞ୍ଚଳରେ ଏହି ଚିହ୍ନ ରହିଛି, ସେଠାରେ ବର୍ଷା ସହିତ ହଠାତ୍ ପବନ ବଢ଼ିପାରେ। ବିଶେଷ କରି ଗଛ, ବିଦ୍ୟୁତ୍ ଖୁଣ୍ଟି, ଦୁର୍ବଳ ଘର ଏବଂ ଖୋଲା ସ୍ଥାନ ନିକଟରେ ରହୁଥିବା ଲୋକମାନେ ସତର୍କ ରୁହନ୍ତୁ। ଏବେ ଦକ୍ଷିଣ ଓଡ଼ିଶା ଉପରେ ନଜର ପକାଇବା। ମାନଚିତ୍ରର ଅନେକ ଦକ୍ଷିଣ ଜିଲ୍ଲା ସବୁଜ ରଙ୍ଗରେ ଦେଖାଯାଉଛି। ସବୁଜ ରଙ୍ଗର ଅର୍ଥ ହେଉଛି ଏହି ଚେତାବନୀ ଅନୁସାରେ ବଡ଼ ପାଣିପାଗ ଚେତାବନୀ ନାହିଁ। ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, ଗଜପତି ଏବଂ ଗଞ୍ଜାମର ଅନେକ ଅଞ୍ଚଳ ସବୁଜ ରଙ୍ଗରେ ରହିଛି। ତଥାପି ପାଣିପାଗ ପରିବର୍ତ୍ତନଶୀଳ ହୋଇଥିବାରୁ ସ୍ଥାନୀୟ ପାଣିପାଗ ସୂଚନା ଉପରେ ନଜର ରଖିବା ଆବଶ୍ୟକ। ଚାଷୀ ଭାଇଭାଇମାନଙ୍କ ପାଇଁ ମଧ୍ୟ ଆଜିର ଅପଡେଟ୍ ଗୁରୁତ୍ୱପୂର୍ଣ୍ଣ। ଯେଉଁ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ସେଠାରେ କ୍ଷେତରେ ଜଳ ଜମିବା ନେଇ ସତର୍କ ରୁହନ୍ତୁ। ଅତ୍ୟଧିକ ବର୍ଷା ଆଶଙ୍କା ଥିବା ସମୟରେ ଆବଶ୍ୟକ କୃଷି କାର୍ଯ୍ୟ ଓ ଫସଲ ସୁରକ୍ଷା ପାଇଁ ସ୍ଥାନୀୟ କୃଷି ଏବଂ ପାଣିପାଗ ବିଭାଗର ପରାମର୍ଶ ଅନୁସରଣ କରନ୍ତୁ। ବର୍ଷା ସମୟରେ ନଦୀ, ନାଳ, ପୋଖରୀ ଏବଂ ଜଳଭରା ସ୍ଥାନ ନିକଟକୁ ଯିବାରୁ ଦୂରେଇ ରୁହନ୍ତୁ। ଯଦି ଆପଣ ଯାତ୍ରା କରୁଛନ୍ତି, ତେବେ ରାସ୍ତାର ପାଣିପାଗ ଓ ଯାତାୟାତ ସ୍ଥିତି ଜାଣିବା ପରେ ଯଦି ଆପଣ ଯାତ୍ରା କରୁଛନ୍ତି, ତେବେ ରାସ୍ତାର ପାଣିପାଗ ଓ ଯାତାୟାତ ସ୍ଥିତି ଜାଣିବା ପରେ ଯାତ୍ରା କରନ୍ତୁ। ସାରାଂଶରେ କହିବାକୁ ଗଲେ 14 ଅଗଷ୍ଟ ସକାଳରୁ 15 ଅଗଷ୍ଟ ସକାଳ ପର୍ଯ୍ୟନ୍ତ ଓଡ଼ିଶାର ଉତ୍ତର ଏବଂ ପଶ୍ଚିମ ଅଞ୍ଚଳରେ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ଅନ୍ୟ କିଛି ଜିଲ୍ଲାରେ ବିଚ୍ଛିନ୍ନ ଭାବରେ ପ୍ରବଳ ବର୍ଷା ସହିତ ବଜ୍ରପାତ ଏବଂ 30ରୁ 400 କିଲୋମିଟର ବେଗର ଝଡ଼ ପବନ ହୋଇପାରେ। ତେଣୁ ଆଜି ଏବଂ ଆସନ୍ତାକାଲି ପାଣିପାଗକୁ ହାଲୁକା ଭାବରେ ନ ନେଇ ସତର୍କ ରୁହନ୍ତୁ। ବିଶେଷ କରି ବଜ୍ରପାତ ସମୟରେ ସୁରକ୍ଷିତ ସ୍ଥାନରେ ରୁହନ୍ତୁ ଏବଂ ପ୍ରଶାସନ ପକ୍ଷରୁ ଦିଆଯାଉଥିବା ସତର୍କ ସୂଚନାକୁ ଅନୁସରଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଜିଲ୍ଲାରେ ଆଜି ପାଣିପାଗ କେମିତି ରହିଛି, ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏହି ପାଣିପାଗ ଅପଡେଟ୍ ଯଦି ଆପଣଙ୍କ ପାଇଁ ଉପଯୋଗୀ ହୋଇଥାଏ, ତେବେ ଭିଡିଓଟିକୁ ଲାଇକ୍ କରନ୍ତୁ, ପରିବାର ଓ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଭଳି ନିୟମିତ ପାଣିପାଗ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ। ସୁରକ୍ଷିତ ରୁହନ୍ତୁ, ସତର୍କ ରୁହନ୍ତୁ।